ଏଇ ଭିଡ଼ିଓଟା ତୁମକୁ ଦେଖିବା କଥା। ଯେବେ ତୁମେ କାହାକୁ ବହୁତ ପ୍ରେମ କରୁଛ ଆଉ ସିଏ ତୁମର ମେସେଜଟାକୁ ଦେଖିକିରି ଛାଡ଼ି ଦେଉଛି ୟା ମେସେଜରେ ରିପ୍ଲାଏ କରୁନି, ଆଉ କିଏ ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି ସିଏ ତୁମକୁ ଇଗ୍ନୋର କରୁଛି, ତ ଏଇ ଭିଡ଼ିଓଟା ତୁମ ପାଇଁ। ଆଉ ତୁମେ କାହାକୁ ଭଲ ପାଉଛ ଆଉ ତା ପାଇଁ ପାଗଳ ଅଛ, ଲେକିନ୍ ତାକୁ କିଛି ବି ଫରକ ପଡ଼ୁନି। ତ ତୁମେ ଚାହୁଁଛ କି ସିଏ ବି ତୁମକୁ ମନେ ପକାଉ ଆଉ ସିଏ ବି ତୁମ ପାଇଁ ତଡ଼ପୁ, ତ ଆଉ ତୁମକୁ ମିସ୍ କରୁ। ତ ସେଥିପାଇଁ ଏଇ ଭିଡ଼ିଓଟା ପୁରା ଦେଖ, ଚାହୁଁଛ ନା କି ସିଏ ବି ତୁମକୁ ମିସ୍ କରୁ। ତ ମୋର ଏଇ ଟିପ୍ସଟା ୟାଦ ରଖ ଆଉ ତୁମକୁ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ 100% ସଲ୍ୟୁସନ୍ ମିଳିବ। ସବୁଠୁ ପ୍ରଥମ ଆଇ ଲଭ୍ ୟୁ, ଆଇ ମିସ୍ ୟୁ ଏଇସବୁ କହିବା ବନ୍ଦ କରିଦିଅ। ଆଉ ମୁଁ ତ ତୁମ ବିନା ରହିପାରିବିନି, ମରିଯିବି ଏଇସବୁ। ଆଉ ତୁମେ ସବୁବେଳେ ତାକୁ ଇମ୍ପୋର୍ଟାନ୍ସ ଦେଇଦେବ ତ ସିଏ କ'ଣ ଭାବିବ ତୁମ ପାଇଁ? ତାକୁ ତ ସେଇ ଲାଗିବ ହଁ ଇଏ ତ ସବୁବେଳେ ମୋ ପଛରେ ପାଗଳ ଆଉ ମୋତେ ଖୁସି ଦେଖିବା ପାଇଁ କିଛି ବି କରିପାରିବ। ଯେବେ ତୁମେ ତାକୁ ତୁମର ଲଭ୍ ଆଉ ଟାଇମ୍ ସରେଣ୍ଡର କରିଦେବ ସେ ସିଏ ତୁମ ପାଇଁ କାହିଁକି ଲଢ଼ିବେ? ତାଙ୍କୁ ଲାଗିବ ହଁ ଠିକ୍ ଅଛି, ଯେମିତି ସିଏ ତୁମକୁ କିଛି ବି ଭାବିବେନି। କାରଣ ନା ଫ୍ରି ଜିନିଷରେ କାହାକୁ ଭାଲ୍ୟୁ ନାହିଁ। ଆପଣଙ୍କ ସବୁବେଳେ ଥାଇକି ହଁ ମୁଁ ତା ସାଙ୍ଗରେ କଥା ହେବି, ତାକୁ ବହୁତ ମିସ୍ କରୁଛି, ତା ବିନା ରହିପାରିବିନି, ସେଥିପାଇଁ ତୁମେ ମେସେଜ କରିଦିଅ। ତ ସେସବୁକୁ ତୁମେ କରନି, ଯେବେ ମନେ କଲେ ଫୋନ୍ କରିଦେବ, କାହିଁକି ନା ତୁମେ ତା ବିନା ରହିପାରୁନ ଜମା ବି। ତୁମେ ନିଜକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ତାଙ୍କୁ ନୁହଁ, ତୁମେ ନିଜକୁ ପ୍ରେମ କର, ତାପରେ ହିଁ ତୁମେ କାହା ଆଉକୁ ପ୍ରେମ କରିପାରିବ, ଆଉ ତାଙ୍କୁ ସେକେଣ୍ଡ ପ୍ରାୟୋରିଟି ରଖ। ଆଉ ଏମିତି ବି କହିବନି କି ମୁଁ ତୋ ବିନା ମରିଯିବି, ଏଇସବୁ କଥା ନା ତାକୁ କିଛି ବି ଫରକ ପଡ଼ିବ, ଖାଲି ବେଚାର ଭଳିଆ ଭାବିଦେବ ତୁମକୁ, ଆଉ ଶେଷରେ ସେ ତୁମକୁ ଖାଲି ୟୁଜ୍ କରିବ ହେଲେ ସିଏ ବି ତୁମକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଇଯିବ, ଆଉ ସିଏ ବି ଚିଡ଼ିଯିବ କି କ'ଣ ଏ ସବୁବେଳେ ପଡ଼ୁଛି ପଛପଟେ, ଟାଇମ୍ ନାହିଁ, ମୁଁ ବିଜି ଅଛି ଏଇସବୁ। ତ କ'ଣ କରିବା କି ସିଏ ବି ତୁମକୁ ମନେ ପକାଉ? ଆଜିକାଲି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ୍ ଏସବୁ ଆସିଗଲାଣି, ତ ସେଥିରେ ନା ତୁମେ ଭଲ ଭଲ ଷ୍ଟେଟସ୍ ପକାଅ, ଯେମିତି ତୁମେ ଖୁସି ଅଛ, ତ ସେସବୁ ଦେଖିକିରି ନା ତାକୁ ଏମିତି ଲାଗିବ ହଁ ଇଏ କ'ଣ ମୋ ବିନା ବି ଖୁସି ଅଛି, ତ ସେସବୁ ଦେଖିକିରି ସିଏ ବୋଧେ ଭାବିନେବ କି ହଁ ଠିକ୍ ଅଛି, ମୋ ବିନା ବି ଖୁସିରେ ରହିପାରୁଛି, ଆଉ ତାକୁ ଏ କଥାଟା ଭଲ ଲାଗିବନି। କାହିଁକି ତୁମେ ତ ତାକୁ ସବୁବେଳେ କହିଛ କି ତୁମେ ତା ପାଇଁ କାନ୍ଦୁଛ, ତା ବିନା ମରିଯିବ, ତା ସାଙ୍ଗରେ କଥା ହେବାକୁ ପାଗଳ, ପୁଣି ସିଏ ନା କନଫ୍ୟୁଜ୍ ହେଇଯିବ କି କ'ଣ କରିବି ଆଉ କ'ଣ ନୁହେଁ, ଆଉ ସିଏ ବି ଜାଣିପାରିବ କି ତୁମର ତା ବିନା ବି ଗୋଟିଏ ଲାଇଫ୍ ଅଛି। ତୁମେ ସୋସିଆଲ୍ ମିଡ଼ିଆରେ ତୁମେ ଯେଉଁଠି ବି ଯାଉଛ, ମସ୍ତି କରୁଛ, ଏନ୍ଜୟ କରୁଛ, ତୁମ ସାଙ୍ଗସାଥିରେ ସିଏ ସବୁ ଫଟୋ ପକାଇ ପାରିବ, ସେଥିରେ ତା'ର ଇଣ୍ଟରେଷ୍ଟ ବଢ଼ିବ ନା କି ଘଟିବ। ତୁମେ ତ ସବୁ କଥା ତାକୁ କହି ଦେଉଛ କି ଆଜି ତୁମ ଦିନ କେମିତି ଗଲା, ତୁମେ କାହା ସାଙ୍ଗରେ ମିଳୁଛ ମିଶୁଛ, ତ ତାଙ୍କର କ'ଣ ଇଣ୍ଟରେଷ୍ଟ ରହିବ ତୁମ ପ୍ରତି? କାହିଁକି ନା ତୁମେ ସବୁ ତ କହି ଦେଇଛ କି ତୁମେ ତା ବିନା ଉଦାସ ଅଛ, ତୁମକୁ କିଛି ଭଲ ଲାଗୁନି ତା ସାଙ୍ଗ, ତ ଫେର୍ ସେ କେମିତି ଇଣ୍ଟରେଷ୍ଟ ହେବ କୁହ? ତୁମେ ରହସ୍ୟମୟୀ ବନ ଆଉ ତାଙ୍କୁ ବି ତୁମ କଥା ଭାବିବାକୁ ମଜବୁର କରିଦିଅ, ଏବେ ହିଁ ସିଏ ତୁମ ପାଖକୁ ଆସିବ ଆଉ ତୁମ ସାଙ୍ଗରେ କଥା ହେବ ଆଉ ତା'ର ଇଣ୍ଟରେଷ୍ଟ ବଢ଼ିବ। ତୁମେ ସବୁ କଥା ନ କହିଲେ ସିଏ ବି ଚାହିଁବ ତୁମେ ସବୁ କଥା ଜାଣିବାକୁ। କିଛି ତ ସିକ୍ରେଟିଭ୍ ରଖ ତୁମ ପର୍ସନାଲିଟିରେ ୟା ଫିର୍ ତୁମ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ସବୁ। ଆଉ ସିଏ ବି ତା'ର ମନମାନି କରୁଛି କି ସିଏ ଯେବେ ଟାଇମ୍ ମିଳିଲେ ତେବେ କଥା ହେଉଛି ନା କହୁଛି ହଁ ମୁଁ ଏନା ବାତ୍ କରିବି, ତ ତୁମେ ତାକୁ ତା ସାଙ୍ଗେ କଥା ହେଇ ଯାଉଛ, ତୁମେ ଟାଇମ୍ ବାହାର କରିଦେଉଛ, ପରନ୍ତୁ ସିଏ ଟାଇମ୍ କେବେ ବାହାର କରିବନି, ସିଏ ତୁମକୁ ଭାଲ୍ୟୁ କରୁନି, ଖାଲି ଭାବିବ କ'ଣଟା ପଡ଼ିଛି ସେ ମୋ ପଛରେ, ଆଉ ରାତିରେ ଚେଞ୍ଜ ଚେଞ୍ଜ ହିଁ ତା ସାଙ୍ଗରେ କଥା ହେଉଛ। କାହିଁକି ନା ସିଏ ଖରାପ ନା ଭାବୁ, ସିଏ କ'ଣ ଭାବିବ ତୁମକୁ କି ତୁମେ ତ ତା ପାଇଁ ସବୁବେଳେ ଆଭେଲେବଲ, ତ ତାକୁ ନା କହିବା ଶିଖ କି ନା ମୋ ପାଖରେ ବି ଏବେ ଟାଇମ୍ ନାହିଁ, ନାଟା ତୁମକୁ କହିବା ପଡ଼ିବ ଏଇ ରିଲେସନ୍ସିପ୍ ବଛେଇବା ପାଇଁ ଆଉ ଲାଇଫ୍ ଲଙ୍ଗ୍ ଚଲେଇବା ପାଇଁ। ଆଉ ତାକୁ କଷ୍ଟ ହେବା କଥା, ଆଉ ସିଏ ଏଇ ଭାବିବା କଥା କି ସିଏ ବି ମୋ ତଳକୁ ନାହିଁ, ସିଏ ଆମେ ଦୁଇ ଜଣ ବରାବର, ତାକୁ ଏଇସବୁ ଭାବିବାକୁ ମଜବୁର କରିଦିଅ। ତୁମେ ଏଇ ଟ୍ରିକ୍ସଟା ମନେ ରଖିବ, ଏଇ ଟ୍ରିକ୍ସଟା ନିଶ୍ଚୟ କାମ କରିବ। ଆଉ ତୁମେ ଲ ଅଫ୍ ଆଟ୍ରାକ୍ସନ୍ର ତ କଥା ଶୁଣିଛ, ସେଥିରେ କ'ଣ ହୁଏ ନା ତୁମେ ତାକୁ ଖାଲି ତୁମକୁ ନା ପଜିଟିଭ୍ ରହିବାର ଅଛି କି ହଁ ସିଏ ବି ତୁମକୁ ମନେ ପକାଉଛି ସିଏ ସବୁ, ତ ତୁମେ ନା ଗୋଟେ କାମ କର, ସେକେଣ୍ଡ ଟିପ୍ସ କି ତୁମେ ଶୋଇବ ନା ତେବେ 5-6 ଥର ଭଲ ନିଶ୍ୱାସ ନିଅ, ଠିକ୍ ଅଛି? ତ ଆଉ ଏମିତି ମେହସୁସ୍ କରିବ କି କି ସିଏ ନା ତୁମ ପାଖକୁ ଅଛି, ସିଏ ତୁମକୁ ଭଲ ପାଉଛି, ତ ଏଇସବୁ କଥା
वर्तमान रे हवा को लागिवो आउ तुम रिलेशनशिप को लाइटली लिया और खुशी रहो ठीक अच्छे जब तुम खुशी रहो ना तुम रिलेशनशिप भी भल रहा। थैंक यू मो वीडियो लगे लाइक करें।